ନମସ୍କାର ବନ୍ଧୁଗଣ, ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତରେ ଭୁଲରେ ବି ବାପଘରୁ ଆଣନ୍ତୁ ନାହିଁ ଏହି ତିନୋଟି ଜିନିଷ। ତେବେ ଏହି ବର୍ଷ ମେ ମାସ 26 ତାରିଖରେ ପଡ଼ୁଛି ସାବିତ୍ରୀ ବ୍ରତ, ବା ଯାହାକୁ ଆମେ କହୁ ସାବିତ୍ରୀ ଅମାବାସ୍ୟା। ତେବେ କାହିଁ କେଉଁ କାଳରୁ ଏକ ପ୍ରଥା ରହିଆସିଛି ଯେ ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସିଲେ ହିଁ ଝିଅଟିଏ ସାବିତ୍ରୀ ବ୍ରତ କରେ, ବା ବାପ ଘରୁ ଭାରରେ ଆସିଥିବା ଜିନିଷରେ ହିଁ ଝିଅଟିଏ ସାବିତ୍ରୀ ବ୍ରତର ପୂଜା କରେ। ତେବେ ପ୍ରଥମେ ମୁଁ କହି ରଖୁଛି କି ଏପରି କୌଣସି ନିୟମ ନାହିଁ ବା ଏହା କୌଣସି ବହିରେ ଲେଖାଯାଇ ନାହିଁ। ଯଦି ଆପଣ ଆଗରୁ ସାବିତ୍ରୀ ବ୍ରତର ବହି ପଢ଼ିଥିବେ, ତେବେ ଦେଖିବେ ଯେ ସେ ବହିରେ ମଧ୍ୟ ଏପରି କୌଣସି ନିୟମ ଲେଖାଯାଇ ନାହିଁ। କାରଣ ମାତା ସାବିତ୍ରୀ ଯେତେବେଳେ ଏହି ବ୍ରତଟି କରିଥିଲେ, ସେତେବେଳେ ସେ ଜଙ୍ଗଲ ମଧ୍ୟରେ ଥିଲେ। ସେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଏହି ବ୍ରତଟି କରିଥିଲେ। ତାଙ୍କ ବାପ ଘରୁ ତାଙ୍କ ପାଇଁ କୌଣସି ଜିନିଷ ଆସିନଥିଲା। ତେଣୁ ବାପ ଘରୁ ଭାର ଆସିଲେ ହିଁ ଝିଅଟିଏ ସାବିତ୍ରୀ ବ୍ରତ କରିବ, ଏପରି କୌଣସି ନିୟମ ନାହିଁ। ଏହା ଜରୁରୀ ମଧ୍ୟ ନୁହେଁ। ଯଦି ବାପଘର ଲୋକ ଖୁସିରେ ଭାର ଦେଉଛନ୍ତି, ତେବେ ତାହାକୁ ଗ୍ରହଣ କରନ୍ତୁ। କିନ୍ତୁ ଯଦି ବାପଘର ଲୋକ ଭାର ଦେବା ପାଇଁ ସକ୍ଷମ ନୁହନ୍ତି, କିମ୍ବା ମନ କଷ୍ଟରେ ନିଜ ପେଟକୁ କାଟି ଆପଣଙ୍କୁ ଭାରଟିଏ ଦେଉଛନ୍ତି, ତାହେଲେ ତାହାକୁ ଗ୍ରହଣ କରନ୍ତୁ ନାହିଁ। ଯଦି ବାପଘର ଲୋକ ପଇସା ଦେଉଛନ୍ତି, ତାହେଲେ ଅଳ୍ପ କିଛି ପଇସା ରଖି ବାକି ପଇସା ଆପଣ ତାଙ୍କୁ ଫେରାଇ ଦିଅନ୍ତୁ। କିମ୍ବା ଯଦି ଭାରରେ ଜିନିଷପତ୍ର ଦେଉଛନ୍ତି, ଫଳମୂଳ ଦେଉଛନ୍ତି, ତେବେ ତାଙ୍କୁ କୁହନ୍ତୁ ଯେ ଅଳ୍ପ କିଛି ପରିମାଣର ଫଳମୂଳ କିମ୍ବା ଜିନିଷ ଇତ୍ୟାଦି ଦେବେ। ତେବେ ଏପରି କୌଣସି କେତୋଟି ଜିନିଷ ଅଛି, ଯେଉଁ ସବୁ ଜିନିଷ ମହିଳାମାନେ ନିଜ ବାପ ଘରୁ ଆଣିବା ଉଚିତ ନୁହେଁ, ବା ଏହିସବୁ ଜିନିଷ ଆଣି ସେମାନେ ସାବିତ୍ରୀ ବ୍ରତର ପୂଜା କରିବା ଉଚିତ ନୁହେଁ। ଚାଲନ୍ତୁ ଆଜି ଆମେ ଜାଣିବା ଏହିସବୁ ଜିନିଷ ବିଷୟରେ। ତେବେ ପ୍ରଥମ ଜିନିଷଟି ହେଉଛି, ମହିଳାମାନେ ବାପ ଘରୁ କେବେ ବି ସିନ୍ଦୁରକୁ ଆଣି ସାବିତ୍ରୀ ବ୍ରତ ପୂଜାରେ ଲଗାଇବା ଉଚିତ ନୁହେଁ, ବା ବାପ ଘରୁ ଭାରରେ ଆସିଥିବା ସିନ୍ଦୁରକୁ ବା ଉପହାରରେ ଆସିଥିବା ସିନ୍ଦୁରକୁ ମହିଳାମାନେ ସାବିତ୍ରୀ ବ୍ରତ ପୂଜାରେ ଲଗାଇବା ଉଚିତ ନୁହେଁ। ତେବେ ଆମେ ଆଗରୁ ମଧ୍ୟ କହିଛୁ, ବିଭିନ୍ନ ଭିଡ଼ିଓରେ ମଧ୍ୟ କହିଛୁ ଯେ ମହିଳାମାନେ କେବେ ବି ଉପହାରରେ ଆସିଥିବା ସିନ୍ଦୁରକୁ ଲଗାଇବା ଉଚିତ ନୁହେଁ। ତେଣୁ ଉପହାରରେ ଆସିଥିବା ସିନ୍ଦୁରକୁ ସାବିତ୍ରୀ ବ୍ରତରେ ମଧ୍ୟ ଲଗାଇବା ବା ପୂଜା କରିବା ଉଚିତ ନୁହେଁ। ସବୁବେଳେ ସିନ୍ଦୁର ସ୍ୱାମୀଙ୍କ ପଇସାରେ କିଣା ହୋଇଥିବା ଆବଶ୍ୟକ। ସ୍ୱାମୀଙ୍କ ପଇସାରେ କିଣା ହୋଇଥିବା ସିନ୍ଦୁରକୁ ପୂଜା କରି ଆପଣ ସାବିତ୍ରୀ ବ୍ରତ ଦିନ ସେହି ସିନ୍ଦୁରକୁ ନିଜ ମଥାରେ ଲଗାନ୍ତୁ। କେବେ ବି ବାପଘରୁ ଭାରରେ କିମ୍ବା ଉପହାରରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଯଦି ଉପହାରରେ କୌଣସି ଆପଣଙ୍କୁ ସିନ୍ଦୁର ଦେଉଛନ୍ତି, ତେବେ ସେ ସିନ୍ଦୁରକୁ ଲଗାନ୍ତୁ ନାହିଁ ବା ପୂଜା କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ, ଭଲ ପାଇବା କମେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହର ବୃଦ୍ଧି ଘଟେ। ଅନ୍ୟ ସମୟରେ ମଧ୍ୟ ଆପଣ ଉପହାରରେ ମିଳୁଥିବା ସିନ୍ଦୁରକୁ ମଥାରେ ଲଗାନ୍ତୁ ନାହିଁ। ସର୍ବଦା ସ୍ୱାମୀଙ୍କ ପଇସାରେ ସିନ୍ଦୁର କିଣି ହିଁ ତାକୁ ମଥାରେ ଲଗାନ୍ତୁ। ଦ୍ୱିତୀୟଟି ହେଉଛି ଶଙ୍ଖା ବା ଚୁଡ଼ି। ଶଙ୍ଖା ଏବଂ ଚୁଡ଼ି ମଧ୍ୟ ସିନ୍ଦୁର ଭଳି ସମାନ ଭାବରେ ଉପହାରରେ ଆସିଥିଲେ ତାହାକୁ ମହିଳାମାନେ ପିନ୍ଧନ୍ତୁ ନାହିଁ। ସ୍ୱାମୀଙ୍କ ପଇସାରେ ହିଁ ଶଙ୍ଖା ଏବଂ ଚୁଡ଼ି କିଣି ଆଣି ତାକୁ ସାବିତ୍ରୀ ବ୍ରତ ପୂଜାରେ ଲଗାନ୍ତୁ। କାରଣ ଯେକୌଣସି ନାରୀମାନଙ୍କର ଯେକୌଣସି ପ୍ରସାଧନ ସାମଗ୍ରୀ ଯଦି ତାହା ଉପହାରରେ ମିଳିଥାଏ, ତେବେ ତାହାକୁ ପିନ୍ଧିବା ଉଚିତ ନୁହେଁ। ବିଶେଷ କରି ସଧବା ନାରୀମାନେ ଉପହାରରେ ମିଳିଥିବା ଯେକୌଣସି ପ୍ରସାଧନ ସାମଗ୍ରୀ ବା ସଜବାଜ ସାମଗ୍ରୀ ପିନ୍ଧିବା ଉଚିତ ନୁହେଁ। କିମ୍ବା ନିଜର କୌଣସି ସଜ ସିନ୍ଦୁର ହେଉ କିମ୍ବା ଶଙ୍ଖା ହେଉ, ନିଜର ସଜବାଜ ଜିନିଷ ଅନ୍ୟ କାହାକୁ ମଧ୍ୟ ଧାର ଦେବା ଉଚିତ ନୁହେଁ। ତେଣୁ ବାପ ଘରୁ ଆସିଥିବା ଶଙ୍ଖା ଏବଂ ଚୁଡ଼ିକୁ ମଧ୍ୟ ମହିଳାମାନେ ସାବିତ୍ରୀ ବ୍ରତ ପୂଜାରେ ଲଗାଇବା ଅନୁଚିତ। ତୃତୀୟଟି ହେଉଛି ଫଳମୂଳ। ବାପ ଘରୁ ଆସିଥିବା ଫଳମୂଳ ମହିଳାମାନେ ସାବିତ୍ରୀ ବ୍ରତ ପୂଜାରେ ଲଗାନ୍ତୁ ନାହିଁ। ସର୍ବଦା ସ୍ୱାମୀଙ୍କ ପଇସାରେ କିମ୍ବା ଶ୍ୱଶୁର ଘରେ ଯେଉଁ ଫଳମୂଳ ଆସିଥିବ, ସେହି ଫଳମୂଳକୁ ମହିଳାମାନେ ସାବିତ୍ରୀ ବ୍ରତ ପୂଜାରେ ଲଗାଇବା ଉଚିତ। ଏହା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ବାପ ଘରୁ ଯଦି ଫଳମୂଳ ଆସିଛି, ତାହେଲେ ଅଳ୍ପ ପରିମାଣରେ ଫଳମୂଳ ଆଣି ତାକୁ ଘରେ ରଖିଦିଅନ୍ତୁ, କିନ୍ତୁ ତାହାକୁ ପୂଜାରେ ଲଗାନ୍ତୁ ନାହିଁ। ସ୍ୱାମୀଙ୍କ ପଇସାରେ ଫଳମୂଳ କିଣି ଆପଣ ପୂଜାରେ ଲଗାଇବା ଉଚିତ। ତେବେ ଏହା ଛଡ଼ା ବାପଘରୁ ଯଦି କୌଣସି ପ୍ରକାରର ପ୍ରସାଧନ ସାମଗ୍ରୀ ଯେପରିକି ଅଳତା, କାଜଲ, ଲିପଷ୍ଟିକ୍ ଇତ୍ୟାଦି ଆସୁଛି, ତେବେ ସେସବୁ ମଧ୍ୟ ମହିଳାମାନେ ପୂଜାରେ ଲଗାଇବା ଅନୁଚିତ। ସାବିତ୍ରୀ ବ୍ରତରେ ମହିଳାମାନେ ସର୍ବଦା ସ୍ୱାମୀଙ୍କ ପଇସାରେ କିଣାଯାଇଥିବା ବସ୍ତୁରେ ହିଁ ବ୍ରତଟି ପୂଜା କରିବା ଉଚିତ। ଏହା ଛଡ଼ା ମହିଳାମାନେ ଏହି ଦିନ ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ଯେପରି ସାବିତ୍ରୀ ନିଜର ସତ୍ୟବାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ରହି ଭକ୍ତିର ସହିତ ପୂଜା କରିଥିଲେ, ଆପଣମାନେ ମଧ୍ୟ ସେହିଭଳି ଭକ୍ତିର ସହିତ ପୂଜା କରନ୍ତୁ। ବାପ ଘରୁ ଆସିଥିବା ଭାର ସାବିତ୍ରୀ ବ୍ରତ ପାଇଁ ଜରୁରୀ ନୁହେଁ କିମ୍ବା ଆସିବା ମଧ୍ୟ ଅନୁଚିତ। ତେଣୁ ମହିଳାମାନେ ଏହି ସବୁ ନିୟମକୁ ମନେ ରଖି ପୂଜା କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ଜୟ ମା ଲକ୍ଷ୍ମୀ।